ନମସ୍କାର, ଜୟ ଜଗନ୍ନାଥ। ଆଦ୍ରିକ ଏକାଡେମୀକୁ ମୁଁ ସ୍ୱାଗତ କରୁଛି ଅନିଲ। ଆଜି spoken English class in Odia day 2ର part 1 ଭିଡ଼ିଓରେ ଆମେ ଭାରତରେ ଯେଉଁ ଗ୍ରିଟିଂ ବ୍ୟବହାର କରାଯାଏ ବା ଯେଉଁ ଅଭିବାଦନ ଜଣାଇଥାନ୍ତି, ତାହା ବିଷୟରେ ଆମେ କିଛି ପଢ଼ିବା। ନମସ୍ତେ, ତା ମାନେ ହେଉଛି "I honour the divine in you" or "I bow to the divine in you"। ଏହା କହିଲା ବେଳେ ହାତ ଯୋଡ଼ି ଟିକେ ଆଗକୁ ଝୁଙ୍କି ବା ନଇଁକି ବଡ଼ ଲୋକମାନଙ୍କୁ ବା ଗୁରୁଜନମାନଙ୍କୁ ପ୍ରଣାମ ଜଣାଇଥାନ୍ତି। ପ୍ରଣାମ ମଧ୍ୟ ବ୍ୟବହାର କରାଯାଏ। ପ୍ରଣାମ ମାନେ ହେଉଛି bowing forward. It is widely used in the states of Uttar Pradesh and Bihar. ତା ସହିତ ଭାରତର ଏଟା ପ୍ରତ୍ୟେକ ସ୍ଥାନରେ ଉଚ୍ଚାରଣ କରାଯାଏ। ସତ୍ ଶ୍ରୀ ଅକାଲ, ଏଟା ମେନଲି ଶିଖ କମ୍ୟୁନିଟି ବା ପଞ୍ଜାବରେ ବ୍ୟବହାର କରାଯାଏ। ତାର ପୁରା ଶବ୍ଦଟି ହେଉଛି "जो बोले सो निहाल, सत श्री अकाल"। ତା ମାନେ "Blessed is the one who says God is truth"। ଏହା ଶିଖ କମ୍ୟୁନିଟିର ଲୋକମାନେ କହିଥାନ୍ତି ବା ପଞ୍ଜାବୀ ଭାଇ ଭଉଣୀମାନେ। ରାଜସ୍ଥାନରେ କ୍ଷମା ଘନି ବା କ୍ଷମା ଲଟ୍ କହି ଉଚ୍ଚାରଣ କରିଥାନ୍ତି। ଲଦାଖର ଭାଇ ଭଉଣୀମାନେ ଜୁଲେ ବୋଲି କହିକି ଗ୍ରିଟିଂ କରିଥାନ୍ତି। ସେମିତି ତାମିଲନାଡ଼ୁର ଭାଇ ଭଉଣୀମାନେ ୱାଣାକମ୍ କହି ଗ୍ରିଟିଂ କରିଥାନ୍ତି ବା ଅଭିବାଦନ ଜଣାଇଥାନ୍ତି, ଜଣେ ଆଉ ଜଣଙ୍କ ସହିତ ଦେଖା ସାକ୍ଷାତ ହେଲା ବେଳେ। ଭାରତରେ ରହୁଥିବା ମୁସଲମାନ ଭାଇ ଭଉଣୀମାନେ ପରସ୍ପରକୁ ଅସଲାମ ଆଲେକୁମ କହି ଗ୍ରିଟିଂ କରିଥାନ୍ତି। ତାହା ରିପ୍ଲାଏରେ ସେମାନେ କହିଥାନ୍ତି ୱା ଆଲେକୁମ ସଲାମ। ତା ମାନେ "and upon you peace"। ଆଉ କିଛି ମୁସଲମାନ ମାନେ ଆଦାବ କହି ଗ୍ରିଟିଂ ଜଣାଇଥାନ୍ତି। ତ ପାର୍ଟ 2 ଭିଡ଼ିଓରେ ଆମେ ଇଂରାଜୀରେ କିପରି ଅଭିବାଦନ ଜଣାଯାଇଥାଏ, କେଉଁ ସମୟରେ, ଦିନର ଅଲଗା ଅଲଗା ସମୟରେ, ସେ ବିଷୟରେ ଆମେ କିଛି ପଢ଼ିବା। ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thank you.